ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗକୁ। ଆଜି ଆମେ ତିଆରି କରିବା ସୋୟା ବଡ଼ି ଆଉ କୋବିର ଚିଲି। ମୁଁ ଦିଟାକୁ ମିଶେଇ କରୁଛି, ଆପଣମାନେ ଚାହିଁଲେ ଅଲଗା ଅଲଗା ବି କରିପାରିବେ। ନିଶ୍ଚିନ୍ତ ଭାବରେ ୟାକୁ ଆପଣମାନେ ରୁଟି, ପୁରୀ, ପରଟା, ଭାତରେ ସବୁଥିରେ ଆପଣମାନେ ୟାକୁ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖିବାକୁ ଯେମିତି ଆଉ ଟେଷ୍ଟ ବି ସେମିତି, ଆଉ ବହୁତ କମ ତେଲରେ ମୁଁ କରିଛି। ଦେଖନ୍ତୁ, ଫାଷ୍ଟ ସୋୟା ବଡିକୁ ବତୁରେଇ ନବା। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। କୋବି, କ୍ୟାପସିକମ ଆଉ ପିଆଜକୁ ଦେଖନ୍ତୁ, ଏମିତି କାଟି ନେବେ, ଆଉ ଅଦା ରସୁଣ। ବାସ୍, ଆକୁ ସବୁ ଅଦା ରସୁଣ ପେଷ୍ଟ ପକେଇ, ଟିକେ କର୍ନଫ୍ଲୋର ଆଉ ମଇଦା ଦେଇକି, ଧଳା ରାଶି ଦେଇକି, ତାକୁ ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ରଖିଦବା, ଲୁଣ ଟିକେ ପକେଇକି। ଆଉ ଆପଣଙ୍କ ପାଖରେ ଯଦି ଫୁଡ କଲର ଥିବ, ଅରେଞ୍ଜ କଲର, ଜଲେବି କଲର, ସେଇଟା ଟିକେ ପକେଇବେ ନିଶ୍ଚିନ୍ତ। ସେଇଟା ଚିଲି କୋବିରେ ସେଇଟା ହଉଛି ପକେଇଲେ ଟିକେ ତା ଦେଖିବାକୁ ବଢିଆ ଲାଗେ। ଆଉ ଆପଣଙ୍କ ଇଚ୍ଛା ଯେଇ ଅନୁସାରେ ଆପଣ ଯଦି ପକେଇବେ, ନହେଲେ ନାହିଁ, ତ ଟିକେ ପକେଇଲେ ଭଲ ଦେଖାଯାଏ। ତାକୁ ତେଲ ମଧ୍ୟ ଇଏରେ ମିଡିଲ ରେ ରଖିକି ଫ୍ରାଏ କରିଦେବେ। ବେଶୀ କଡା ଫ୍ରାଏ କରିବେନି, ହାଲକା ହାଲକା ଫ୍ରାଏ କରିବେ, ଯେମିତି ଟିକେ ନସନସିଆ ରହୁଥିବ। ମୁଁ ଆକୁ ସବୁ ରେଡି କରିଦେଇଛି। ତାପରେ ତେଲ ଦେହରେ ଜିରା ପକେଇକି ତା ଦେହରେ ରସୁଣ କାଟିକି ପକେଇଦେବେ। ଚୁନ ଚୁନ କିନା ରସୁଣ କାଟିଦେବେ, ତାକୁ ପକେଇଦେବେ। ତାକୁ ଟିକେ କଞ୍ଚା ଅଂଶ ତାର କମିବା ପର୍ଯ୍ୟନ୍ତ ତେଲ ଧୀରେ ଆମେ ତାକୁ ଭାଜି ନବା। ତାପରେ ଅଦା ଆଉ କଞ୍ଚା ଲଙ୍କା ପକେଇଦବା, କାହିଁକିନା କଞ୍ଚା ଲଙ୍କା ଟା ଟିକେ ଜଲଦି ଭାଜି ହେଇଯାଏ, ଅଦା ଟା ବି ଭାଜି ହେଇଯାଏ, ରସୁଣ ଟିକେ ଟାଇମ ଲାଗେ। ତାକୁ ଟିକେ ଭଲ ଭାବରେ ଭାଜି ଦେଇ ତାପରେ କଟା ହେଇଥିବା ପିଆଜକୁ ତେଲରେ ପକେଇ ଦେଇ ଭଲ ଭାବରେ ଫ୍ରାଏ କରିନବା, କାହିଁକି ନା ତାର ଟିକେ ତାର କ୍ରଞ୍ଚି ଅଂଶ ଟା ରହିବ ଯେମିତି, ସେଟା ଖାଇବାକୁ ଭଲ ଲାଗେ। ଚିଲି କୋବିରେ ପୁରା ଭୋଜି ଷ୍ଟାଇଲ ହବ, କମ ଅଏଲ ରେ, ଆପଣଙ୍କୁ ବେଶୀ ତେଲ ଲାଗିବନି। କ୍ୟାପସିକମ ପକେଇକି ତାକୁ ଭାଜିଦବା। ଦେଖିଲେ ଆପଣ, ମୁଁ କେତିକି ତେଲ ଦିହରେ ମୁଁ କରୁଛି। ଆଜିକାଲି ଶରୀରକୁ ବି ଦେଖିବାକୁ ପଡିବ। ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ କୁ ତାକୁ ଭଲ ଭାବରେ ଗୋଳେଇଦବା। ଗୋଳେଇକି ତା ଦେହରେ ଦେଇଦବା। ପାଣି ଅଳ୍ପ ଟିକେ ଦେଇକି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରୁଚି କରି ପାଉଡର ଟିକେ ପକେଇ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନବା। ଦେଖନ୍ତୁ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଏମିତି ଭଲ ଭାବରେ ତାକୁ ମିଶେଇ ଦବା, ଯେମିତି ତଳେ ଟିକେ ଲାଗୁନଥିବ। କିଛି ସମୟ ମିଶିଗଲା ପରେ ସେ ପିଆଜ ଆଉ କ୍ୟାପସିକମ ତା ଦେହରେ ଭଲ ଭାବରେ ମିଶିଯିବ। ତାପରେ ଆମେ ଯୋଉ ଛାଣିକି ରଖିଥିବା ସୋୟା ବଡି ଆଉ କୋବିକୁ ତାକୁ ଭଲ ତା ଦେହରେ ପକେଇଦବା। ତା ଦେହରେ ପକେଇଦେଲେ, କାହିଁକିନା ଆମେ ଛାଣିଲା ବେଳେ ବି ଲୁଣ ପକେଇଥିଲେ, ତରକାରୀରେ ଆପଣ ସେଇ ଅନୁସାରେ ପକେଇବେ, ଯେମିତି ବେଶୀ ଲୁଣ ହବନି। ତାକୁ ଭଲ ଭାବରେ ଗୋଳେଇ ନବା ହାଲକା ହାଲକା କରିକି, କାହିଁକିନା ବେଶୀ ହାଇ କରିବେନି ଗ୍ୟାସକୁ, ତଳେ ଲାଗିଯିବ। ତାକୁ ଗୋଳେଇ ସାରିଲା, ଆପଣ ଆକୁ ମିଶେଇକି ବି କରିବେ, ନହେଲେ ନାଇଁ ଅଲଗା ବି କରିପାରିବେ। ଯେମିତି କି ଖାଲି କୋବି ହଉ, ନହେଲେ ଖାଲି ସୋୟା ବଡି ହଉ। ମତେ ଦିଟା ଯାକ ପସନ୍ଦ, ମୁଁ ଦିଟା ଯାକ ମିଶେଇକି କରିଦେଲି। ଆମର ତାକୁ ଖାଇବା ପାଇଁ ବହୁତ ପସନ୍ଦ ସମସ୍ତଙ୍କର। ଆଉ ଆଜିକାଲି ଶରୀରକୁ ବି ଦେଖିବାକୁ ପଡିବ। ବହୁତ କମ ତେଲ ଆଉ ମସଲାରେ ମୁଁ ରେସିପି ତିଆରି କରେ। ଦେଖନ୍ତୁ ଆପଣ, ସେତିକି ତେଲରେ ଆମର ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଏସବୁ ଯେମିତି ତା ଦେହରେ ପୁରା ମିଶିଯିବ। ତାରେ କିଛି କର୍ନଫ୍ଲୋର କୁ ପାଣିରେ ମିଶେଇକି ତାକୁ ଦେଇଦବା। ଦେଇଦେଲେ କଣ କି ସେଟା ଟିକେ ଭଲ ନସନସିଆ ହେଇଯିବ। ତ କିଛି ସମୟ ତାକୁ ଭଲ ଭାବରେ ଗୋଳେଇ ଦବା, କାହିଁକିନା କର୍ନଫ୍ଲୋର ଟା ଟିକେ ତଳେ ଲାଗିଯିବ। ତାକୁ ଭଲ ଭାବରେ ଗୋଳେଇ ଦବା। ଗୋଳେଇ ଦେଇକି ତାକୁ କିଛି ସମୟ ଏମିତି ଗୋଳେଇ ଦେଇକି ତାକୁ ଟିକେ ଘୋଡେଇ ଦବା। ବେଶୀ ସମୟ ଘୋଡେଇବେନି, କାହିଁକି କ୍ୟାପସିକମ ଟା ତେଲରେ ଛାଣିଦେଲେ ତା କଲର ଟା ଏତେ ଆସେନି। ଏମିତି କଞ୍ଚା କରିବେ, ବହୁତ ବଢିଆ ଲାଗିବ, ତା ସାଙ୍ଗରେ ବଢିଆ କଲର ବି ଆସିବ। ଆଉ ଭିଡିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ ମାନେ କମେଣ୍ଟରେ କହିବେ ମତେ ରେସିପିଟି କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଧନିଆ ପତ୍ର ଆଉ ଧଳା ରାଶି ତାକୁ ଟିକେ ଦେଇକି ଭଲ ଭାବରେ ତାକୁ ସଜେଇଦବା। ଦେଖନ୍ତୁ, ବଢିଆ ଦେଖାଯାଉଛି। ଅଧିକରୁ ଅଧିକ ସେୟାର କରିଦେବେ, କମେଣ୍ଟ କରିବେ ଆଉ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ। ଦେଖନ୍ତୁ, ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।